ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଉପରେ ଆଜି ଏକ ବଡ଼ ଖୁଲାସା ବିଧାନସଭାରେ। ଯେକୌଣସି ଫ୍ୟାମିଲି ମେମ୍ବର ଓଡ଼ିଶା ବାହାରେ କିମ୍ବା ଇଣ୍ଡିଆ ବାହାରେ ଅଛନ୍ତି, ତାଙ୍କୁ ଏକ ବିଶେଷ ସୂଚନା ମୋର। ସେମାନେ ତରତର ହୋଇ ଓଡ଼ିଶା ଆସିକି eKYC କରିବା କିଛି ବି ଜରୁରୀ ମନେ କରାଯାଉ ନାହିଁ। ଆଜିର ବିଧାନସଭାରେ ଯାହା ଖୁଲାସା ହେଇଛି, ତ ରାସନ କାର୍ଡ଼ eKYCର କିଛି ବି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତ ମୋ ମତରେ ଆଗକୁ ଦୁଇ ଦୁଇଟି ଛୁଟି ଅଛି। ଯଦି ବି ଆପଣ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଯଦି ବି ଆପଣ ଛୁଟି ମନେଇବା ପାଇଁ ଘରକୁ ଆସନ୍ତି, ତ eKYCଟି କରିନେବେ ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଆଜିର ବଜେଟରେ କ'ଣ କ'ଣ ଘଟିଛି, ଆସନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା। ବିନା ସ୍କିପ୍ରେ ଭିଡ଼ିଓଟିକି ଦେଖନ୍ତୁ। ଆଜି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ମତାମତ ଥିଲା ଯେ ବିଧାନସଭାରେ ଯେତେ ବି ରାସନ କାର୍ଡ଼ ଧାରୀ ଅଛନ୍ତି, ତାଙ୍କର eKYC ଗୋଟେ ମାସ ମଧ୍ୟରେ ହବାର ଥିଲା। ତ ଗୋଟେ ମାସ ବିତିଗଲା, ଆହୁରି 10 ଲକ୍ଷ ଚାଷୀ ଭାଇ ଅଛନ୍ତି ରାସନ କାର୍ଡ଼ର eKYC କରିବା ପାଇଁ। ତ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ଉତ୍ତର ଦେଇଛନ୍ତି ଯେ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ eKYC କରିବା ଦ୍ୱାରା। ତ ଯେଉଁ ଚାଷୀ ଭାଇମାନେ ମୋର ଓଡ଼ିଶା ବାହାରେ ଅଛନ୍ତି କିମ୍ବା ଇଣ୍ଡିଆ ବାହାରେ ଅଛନ୍ତି, ସେ ବ୍ୟସ୍ତ ବହୁଳ ହୋଇକି ଓଡ଼ିଶା ଆସିକି eKYC କରିବା କିଛି ବି ଜରୁରୀ ମନେ କରାଯାଉ ନାହିଁ। ତ ଇଏ ଥିଲା ଆଜିର ମତାମତ ସୂର୍ଯ୍ୟବଂଶୀ ସୁରଜ ତଥା ଶିକ୍ଷାମନ୍ତ୍ରୀଙ୍କର ଯେ ଯେଉଁ ଭାଇମାନେ ବାହାରେ ଅଛନ୍ତି, କିଛି ବି ସେମିତି ସମୟ ସୀମା ନାହିଁ। ଦର୍ଶକ ବନ୍ଧୁ, ରାସନ କାର୍ଡ଼ eKYCର ସମୟ ସୀମା କାହିଁ ଘୁଞ୍ଚା ଦିଆଗଲା ଆଜି ବଜେଟରେ, ତାହା ବି ମୁଁ ଏଇ ଭିଡ଼ିଓରେ କହିବି ଏବଂ ତାର ସବୁ ଟେକ୍ନିକ୍ ବିବରଣୀ ଦେବି। ତା ପୂର୍ବରୁ କହୁଛି ଯେ ଭିଡ଼ିଓଟିକି ବିନା ସ୍କିପ୍ରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ବଜେଟରେ ଘୋଷଣା କରାଗଲା ଯେ ଓଡ଼ିଶାରେ ଏଇ 6 ମାସ ହେବ ଇଲେକ୍ସନ୍ ଯାଇଛି। ଓଡ଼ିଶା ବାହାରେ ବି ଯେତେ ଭାଇ ଭଉଣୀମାନେ ଥିଲେ, ଓଡ଼ିଶା ଆସିକି ସମସ୍ତେ ଭୋଟ ଦେଇକି ଏବେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଇଛନ୍ତି। ଏଇ କଥାକୁ ଆଖି ଆଗରେ ରଖିକି ବିଧାନସଭାରେ ଆଜି ମନ୍ତ୍ରିମଣ୍ଡଳ ବିଚାର କଲେ ଯେ ରାସନ କାର୍ଡ଼ର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଠିକ୍ ହୋଇନାହିଁ। ତ ଯେଉଁମାନେ ବି ଓଡ଼ିଶା ବାହାରେ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସମୟ ବାହାର କରିକି ଓଡ଼ିଶା ଆସିକି ରାସନ କାର୍ଡ଼ରେ eKYC କରିନେବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ପୂର୍ବରୁ କହିଥିଲି, ଏବେ ବି କହୁଛି, ଆଗକୁ ଦୁଇ ଦୁଇଟି ଛୁଟି ଅଛି। ଆପଣମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ଛୁଟି ମନାନ୍ତୁ ଏବଂ eKYCଟି ନିହାତି ଭାବରେ କରିନିଅନ୍ତୁ। ତ ଇଏ ଥିଲା ଆଜିର ବିଧାନସଭାର ବିଚାର। ତ କାଲିକି କିଛି ବି ଚେଞ୍ଜ ହେଇପାରେ, କିଛି ବି ଠିକ୍ ନାହିଁ। ତ ଯେତେ ଜଲ୍ଦି ଆପଣ eKYC କରିନେବେ, ଆପଣଙ୍କ ପାଇଁ ଭଲ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ହେଲେ ରହୁଛି, ନମସ୍କାର।